ଓଡ଼ିଶାରେ ବହୁତ ନୂଆ ଏଣ୍ଟରପ୍ରେନର୍ସ ବାହାରିଲେଣି ଏବଂ ଯୋଉ ଯୁବକ ମାନେ ସବୁ ଏଣ୍ଟରପ୍ରେନରସିପ୍ କରୁଛନ୍ତି ସେମାନଙ୍କୁ ଆମେ ଉତ୍ସାହିତ କରିବା ଦରକାର। କାହିଁକି ନା ପାଠଶାଠ ପଢିସାରିଲା ପରେ ନିଜେ ରୋଜଗାର କରିବା ଏବଂ ଅନ୍ୟ କେତୋଟି ପରିବାରଙ୍କୁ ରୋଜଗାର ଯୋଗାଇ ଦବା ଏଇଟା ସବୁଠୁ ବଡ କଥା। ତେଣୁକରି ଏଠି ଯୋଉମାନେ ଲୋକାଲ କରିଛନ୍ତି, ଲୋକାଲ ଢାବା କରନ୍ତୁ ବି ଟେରାସ ଉପରେ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଇବା। ସେମାନଙ୍କର ମଧ୍ୟ ଆଉ କେତୋଟି ରେଷ୍ଟୁରାଣ୍ଟ ଅଛି ମୁଁ ଶୁଣିଛି। ଏହାଫଳରେ କ'ଣ ହବ, ଆମେ ଜାଣିବା ଯେ ଓଡ଼ିଶାର ଅର୍ଥନୀତି ଧୀରେ ଧୀରେ ବଢ଼ୁଛି, ଲୋକମାନଙ୍କର ମଧ୍ୟ ଲାଇଫ ଷ୍ଟାଇଲ ବଦଳୁଛି, ଖାଦ୍ୟ ପ୍ରତି ରୁଚି ବଢ଼ିଛି, ଯାହାଫଳରେ କି ତାଙ୍କ ରୁଚିକୁ ସାଟିସ୍ଫାଇ କରିବା ପାଇଁ ମନ ପସନ୍ଦର ଖାଦ୍ୟ ତିଆରି କରିବା ଏବଂ ସେଥିରେ ଏଣ୍ଟରପ୍ରେନରସିପ୍ କରିବା ଏଇଟା ଗୋଟେ ବଡ଼ ଶୁଭ ଲକ୍ଷଣ। ତେଣୁ ଯେଉଁ ଓଡ଼ିଶାର ଯୁବକ ବନ୍ଧୁମାନେ ଆଗେଇ ଆସି କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ଆମେ ଶୁଭେଚ୍ଛା ଜଣାଇବା, ଆହୁରି ଅଧିକାରୁ ଅଧିକା ଯୁବକମାନେ ଏ କ୍ଷେତ୍ରକୁ ଆସିବାକୁ ଆମେ ଆହ୍ୱାନ ରଖିବା। ଆପଣ ଖାଦ୍ୟକୁ ମାନେ ଭଲ ପାଆନ୍ତି, ତ ଏଠି ଏଠି ଯାହା ଆମେ ପଚାରି ବୁଝିଲୁ ଓଡ଼ିଆ ଖାଦ୍ୟ ସହିତ ବାହାର ଦେଶର ଖାଦ୍ୟ ମଧ୍ୟ ପ୍ରଚଳିତ, ତା ଉପରେ ଆପଣ ଶୁଣନ୍ତୁ। ସାରା ପୃଥିବୀଟା ଗୋଟେ ଭିଲେଜ ହେଇଗଲାଣି, ଯେତେବେଳେ ଡିଜିଟାଲ ୱାର୍ଲଡ ଆସିଗଲା, ଯେତେବେଳେ କମ୍ୟୁନିକେସନ ବଢ଼ିଗଲା, ସେତେବେଳେ ସାରା ପୃଥିବୀଟା ଗୋଟେ ଗାଁରେ ପରିଣତ ହେଇଛି। ଦ ୱାର୍ଲଡ ହାଜ୍ ବିକମ୍ ଏ ଗ୍ଲୋବାଲ ଭିଲେଜ। ତେଣୁକରି ଆମ ସ୍ଥାନୀୟ ଖାଦ୍ୟ, ଦେଶୀ ଖାଦ୍ୟ, ତା ସେଥିରେ ବିଭିନ୍ନ ଦେଶର ଖାଦ୍ୟପେୟ ଯଦି ଆମକୁ ମିଳିପାରୁଛି ଆମ ପାଖରେ ଏଇଠି, ତାହେଲେ ଭଲ ହବ। ଆମେ ଧର ପଞ୍ଜାବ ଯିବା, କି ଆମେ ଧର ସାଉଥକୁ ଯିବା, କି ଆମ ବିଦେଶକୁ ଯିବା, ସେଠି ତାଙ୍କ ଖାଦ୍ୟ ଆମେ ଖାଉଛେ। ଯଦି ପୃଥିବୀ ଯାକର ଖାଦ୍ୟ ଆମ ପାଖରେ ଆସି ପହଞ୍ଚିଗଲା, ଆମେ ବାଛି ବାଛି କରି ଟେଷ୍ଟ କରିବା ଏବଂ ତାର ମଜା ନବା। ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ ଆଜି ଓଡ଼ିଶାବାସୀ ଜାଣିବେ? ମୋର ପ୍ରିୟ ଖାଦ୍ୟ ଯେତକ ସବୁ ପାଟିକୁ ସ୍ୱାଦ ଲାଗେ ମୁଁ ତାକୁ ଛାଡ଼ି ଦେଇଛି। ସେଟା ଓନର ଓନର କହିବେ ନା, ଆଉ ତାଙ୍କର କ'ଣ ଆଭେଲେବିଲିଟି ସେ ଓନର କହିବେ, ଆମେ ଆସିଛୁ ଅତିଥି ହେଇକି। ତଥାପି ଆପଣଙ୍କର ଲୋକ ଜାଣୁଥିବେ, ଜାଣିବାକୁ ଚାହିଁବେ ଅରୁଣ ସାହୁଙ୍କର କ'ଣ ପ୍ରିୟ ଖାଦ୍ୟ ହେଇପାରେ? ମୋର ପ୍ରିୟ ଖାଦ୍ୟ ତ ମୁଁ ଯେତେବେଳେ ଛୁଆ ଥିଲି ସେତେବେଳେ ଚିନିଟା ଯେତିକି ଚୁଡ଼ା ରହେ ଚିନିଟା ଚିନି ସେତିକି ରହେ, ଏବଂ ଯେତେବେଳେ ବୟସ ବଢି ବଢି ଆସିଲାଣି ବର୍ତ୍ତମାନ ଯେତେ ସରଳ ଖାଦ୍ୟ ସନ୍ତୁଳା ହଉ କି ଆପଣଙ୍କର ଗ୍ରୀନ ଭେଜିଟେବଲ୍ସ ହଉ ଏବଂ ଯେଉଁଥିରେ ବିଶେଷ ଭାବରେ କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ସୁଗାର ନଥିବ, ଗୋଟେ ବାଲାନ୍ସ ଡାଏଟ୍ ଆମେ ନେଉଛୁ ଏବଂ ବାଲାନ୍ସ ଡାଏଟ୍ ନେବାକୁ ମୁଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ବି ଦେଉଛି। ଆମ ଦେଶରେ ଏତେ ପର୍ଯ୍ୟନ୍ତ 90% ଲୋକ ବାଲାନ୍ସ ଡାଏଟ୍ ନେଇପାରିନାହାନ୍ତି। ବାଲାନ୍ସ ଡାଏଟ୍ ଦେହକୁ ସୁସ୍ଥ ରଖିବ, ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ରହିବ ଯେଉଁ ଖାଦ୍ୟ ମଣିଷକୁ ସୁସ୍ଥ ରଖିବ ଏବଂ ଦୀର୍ଘାୟୁ କରିବ ସେଇ ଖାଦ୍ୟ ଖାଆନ୍ତୁ। ଢାବା ପାଇଁ ମୋର ସମସ୍ତ ଶୁଭେଚ୍ଛା। ଏ ତ ଢାବା ନୁହଁ, ଗୋଟେ ଇଏ ଗୋଟେ ମିକ୍ସ ଜିନିଷ, ରେଷ୍ଟୁରାଣ୍ଟ କମ୍ ଢାବା, ତା ସାଥିରେ ଦେଶୀ ଠାରୁ ବିଦେଶୀ ପର୍ଯ୍ୟନ୍ତ ସବୁ ପ୍ରକାର ଖାଦ୍ୟ ମିଳୁଛି। ତେଣୁକରି ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ସେ ଆହୁରି ଅଧିକରୁ ଅଧିକା ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ ଏବଂ ଲୋକମାନେ ଅଧିକାରୁ ଅଧିକା ସଂଖ୍ୟା ତାଙ୍କ ଏଇ ଯୋଉ ଢାବାରେ ଲୋକାଲରେ ପହଞ୍ଚି ତାଙ୍କୁ ଉତ୍ସାହିତ କରନ୍ତୁ, ଯାହାଫଳରେ କି ଏଣ୍ଟରପ୍ରେନରସିପ୍ ବଢୁ।